ବଡ଼ଦିନ ଉପଲକ୍ଷେ ଖ୍ରୀଷ୍ଟମାସ ଧର୍ମାବଲମ୍ବୀ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କୁ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲା ଖରିଆର ମିଶନ ମୁକ୍ତିମାର୍ଗ ଚର୍ଚ୍ଚ ତରଫରୁ ବଡ଼ଦିନ ପର୍ବ ଉପଲକ୍ଷେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଖରିଆର ନଗର ପରିକ୍ରମା କରାଯାଇଥିଲା। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ଖ୍ରୀଷ୍ଟା ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଯୋଗଦାନ କରି ନଗର ପରିକ୍ରମା କରିଥିଲେ। ପରେ ମୁକ୍ତିମାର୍ଗ ଚର୍ଚ୍ଚ ପାଖରେ ସାମୂହିକ ପ୍ରାର୍ଥନା କରିବା ସହିତ ଦେଶ ଉଦ୍ଦେଶ୍ୟରେ ଶାନ୍ତିମୈତ୍ରୀ ବାର୍ତ୍ତା ଦେଇଥିଲେ। ଆସନ୍ତୁ, ସେମାନଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା। ଅତି ସୁନ୍ଦର ଭାବରେ ହୋଇଅଛି। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଅତି ସମାରୋହରେ ଆମେ ପ୍ରତିପାଳନ କରିବୁ। ଯେପରି ଏ ବର୍ଷର ବଡ଼ଦିନ ପୁଣି ଖ୍ରୀଷ୍ଟମସ, ଯାହାକି ଆମ ପ୍ରତ୍ୟେକଙ୍କ ନିମନ୍ତେ ଅର୍ଥପୂର୍ଣ୍ଣ ହେବ। ଆଉ ଏଇ ଆହ୍ୱାନ ଆମର ଏଇ ବଡ଼ଦିନ କରେ ଯେ ପରସ୍ପରକୁ ପ୍ରେମ କର, ପରସ୍ପରକୁ କ୍ଷମା କର ଆଉ ଶାନ୍ତିରେ ସମସ୍ତେ ବସବାସ କର। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଇ ଖ୍ରୀଷ୍ଟ ଜନ୍ମୋତ୍ସବ। ଏ ବଡ଼ଦିନ ଉତ୍ସବରେ ଉପସ୍ଥିତ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଏହି ବଡ଼ଦିନ ଉତ୍ସବ ଆମ ସମସ୍ତଙ୍କ ନିମନ୍ତେ ସଦାପ୍ରଭୁ ପରମେଶ୍ୱର ତାଙ୍କର ଏକମାତ୍ର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦାନ କଲେ। କାରଣ ବାକ୍ୟରେ ଲେଖାଯାଏ, ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ମନୁଷ୍ୟ ଏହି ପୃଥିବୀ ମଧ୍ୟରେ ହଜି ଯାଇଥିଲା। ମନୁଷ୍ୟ ଏହି ପୃଥିବୀ ମଧ୍ୟରେ ଅଭିଶପ୍ତ ହୋଇଥିଲା, ମୃତ୍ୟୁ ରୂପକ ଦଣ୍ଡରେ ଦଣ୍ଡିତ ହୋଇଥିଲା। ଏଣୁ ସେ ମୃତ୍ୟୁର ନାହୁଡ଼ ଭାଙ୍ଗିବା ପାଇଁ ସଦାପ୍ରଭୁ ପରମେଶ୍ୱର ତାଙ୍କ ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କଲେ। ଯେଉଁ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଦ୍ୟରେ ବାକ୍ୟ ରୂପରେ ଥିଲେ, ଆମ ସମସ୍ତଙ୍କ ନିମନ୍ତେ ସେ ଯୋଜନା ପ୍ରସ୍ତୁତ କରି ଏକ ଅନୁଡ଼ା କୁମାରୀ ମରିୟମଙ୍କ ଦ୍ୱାରା ଏହି ପୃଥିବୀ ମଧ୍ୟକୁ ମନୁଷ୍ୟ ରୂପରେ ପ୍ରେରଣ କରନ୍ତି। ଏଣୁ ଏହି ବଡ଼ଦିନ ଉତ୍ସବ ଆମ ସମସ୍ତଙ୍କ ନିମନ୍ତେ ଏକ ପରିତ୍ରାଣର ଉତ୍ସବ ଅଟେ, ଏକ ମୁକ୍ତିର ଦିବସ ଅଟେ। ଏଣୁ ଏହି ମୁକ୍ତିର ଦିବସରେ ଆପଣ ସମସ୍ତଙ୍କୁ ପୁଣି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଇ ବଡ଼ଦିନ ଉତ୍ସବ ଆମ ସମସ୍ତଙ୍କ ନିମନ୍ତେ, ଦେଶବାସୀ ନିମନ୍ତେ ଆଶୀର୍ବାଦ ଯୁକ୍ତ ହେଉ। ବଡ଼ଦିନ ହେଉଛି ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ଆଉ ଈଶ୍ୱର ଜଗତକୁ ଯେଉଁ ପ୍ରଧାନ ଦାନ ନିଜର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ପ୍ରଦାନ କରିଥିଲେ, ତାଙ୍କର ଜନ୍ମଦିନ। ଏଣୁ ଏଇ ବଡ଼ଦିନ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ଓ ବଳିଦାନକୁ ସ୍ମରଣ କରିବାର ଦିନ ଅଟେ। ଏବଂ ଏଇ ବଡ଼ଦିନ ଈଶ୍ୱରଙ୍କର ଅଦ୍ୱିତୀୟ ପ୍ରେମ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ପ୍ରେମକୁ ସବୁଆଡ଼େ ପ୍ରକାଶ କରିବାର ଦିନ ଅଟେ। ଏହା ଏକ ପ୍ରେମର ପର୍ବ ଏବଂ ସମସ୍ତଙ୍କୁ ପ୍ରେମର ସହିତ ଚାଲିବା ନିମନ୍ତେ ଏକ ଆଦର୍ଶ ସ୍ୱରୂପ ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହାକୁ ପାଳନ କରିଥାନ୍ତି। ମାସ ହେଉଛି ଏକ ଆନନ୍ଦଜନକ ପର୍ବ ଅଟେ ଏବଂ ଏହା ସ୍ୱର୍ଗସ୍ଥ ଈଶ୍ୱର ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠରେ ଏକ ଗୁହାଳ କୁଣ୍ଡରେ ଜନ୍ମଗ୍ରହଣ କଲେ ଏବଂ ଆମକୁ ପରିତ୍ରାଣ ସାଧନ କଲେ। ସେଇ ଖୁସିର ଖବରକୁ ଆମେ ଯେପରି ଆମ ସମସ୍ତଙ୍କ ନିକଟରେ ପ୍ରକାଶ କରିବାକୁ ପାରୁଅଛୁ, ଏହା ହେଉଛି ଆମ ମୁକ୍ତିମାର୍ଗ ମଣ୍ଡଳୀର ଲକ୍ଷ୍ୟ ଅଟେ। ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୁଁ ମେରି ଖ୍ରୀଷ୍ଟମାସ ଜଣାଏ। ଆଜି ଦିନ 2000 ବର୍ଷ, 2024 ବର୍ଷ ପୂର୍ବରେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଯେ ପୃଥିବୀର ସୃଷ୍ଟିକର୍ତ୍ତା ମନୁଷ୍ୟ ରୂପ ଧାରଣ କରି ପୃଥିବୀକୁ ଆସିଥିଲେ। ପୃଥିବୀକୁ ସେ ମନୁଷ୍ୟକୁ ଉଦ୍ଧାର କରିଥିବା ଆସିଥିବା ଯୋଗୁଁ ଆମେ ଆଜି ତାଙ୍କର ଜନ୍ମ ଦିବସ ଭାବରେ ଆମେ ସ୍ମରଣ କରୁଅଛୁ। ଏବଂ ଏଇ ଦିନ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଶୁ ରୂପରେ ପ୍ରଥମ ଆଗମନ କରିଥିଲେ ଏବଂ ତାଙ୍କର ପ୍ରଥମ ଆଗମନର ଅର୍ଥ ହେଲା ଯେ ସମସ୍ତ ମାନବ ଜାତିକୁ, ସମସ୍ତ ଜଗତକୁ ସେ ଉଦ୍ଧାର କରିବା ପାଇଁ ଆସିଥିଲେ। ଆମେ ସେହି ଦିନକୁ ସ୍ମରଣ କରି ଆଜକୁ ଆମେ 2024 ବର୍ଷ ପର୍ଯ୍ୟନ୍ତ ଆଜକୁ ଆମେ ତାହାଙ୍କର ଜନ୍ମଦିବସ ପାଳନ କରି କରି ଆସୁଅଛୁ। ଆମେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ଏହାକୁ ସମୁଦାୟ ଜଗତ ପାଳନ କରୁଅଛି। ଆଜି ଆମେ ଖ୍ରୀଷ୍ଟିଆନ ସମସ୍ତ ସମାଜବାସୀ ଖଡ଼ିଆର ଅଞ୍ଚଳର ଏକ କ୍ୟାଣ୍ଡେଲ ମାର୍ଚ୍ଚରେ ପ୍ରି ଖ୍ରୀଷ୍ଟମସ ପାଳନ କଲୁ। ଆସନ୍ତାକାଲି ଆମମାନଙ୍କର ଖ୍ରୀଷ୍ଟମସ ଇଭ୍ ପାଳନ କରିବା ଏବଂ 25 ତାରିଖ ଦିନ ଖ୍ରୀଷ୍ଟ ଜୟନ୍ତୀ ପାଳନ କରିବା। ଏହି ଜନ୍ମଦିନ ହେଉଛି ପ୍ରେମ, ଶାନ୍ତି, କ୍ଷମାର ଦିନ। ଏହାକୁ ଆମେ ଚାରିଆଡ଼େ ପ୍ରଚାର କଲୁ। ଆମେ ଜଣାଇଦେଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଆସିଥିଲେ ଆମର ଉଦ୍ଧାର ପାଇଁ। ଧନ୍ୟବାଦ।